ଆଜି ମଙ୍ଗଳବାର, ଭଗବାନ ହନୁମାନଙ୍କ ଉପାସନାର ଦିନ। ଏହି ଦିନ ଭକ୍ତମାନେ ହନୁମାନଙ୍କ ଦେହରେ ରାଶି ତେଲ ଓ ସିନ୍ଦୁର ଲଗାଇ ପୂଜା କରନ୍ତି। ରାମ ଭକ୍ତ ହନୁମାନଙ୍କୁ ନେଇ ଆମ ପୁରାଣରେ ଅନେକ କଥା ରହିଛି। ସେଥିମଧ୍ୟରୁ ଗୋଟିଏ କଥା ଆମେ କହିବାକୁ ଯାଉଛୁ। କ'ଣ ପାଇଁ ଅଞ୍ଜନା ନନ୍ଦନ ମାରୁତିଙ୍କ ନାଁ ହନୁମାନ ହେଲା, ଶୁଣନ୍ତୁ। ଦିନେ ସକାଳେ ମାରୁତିଙ୍କୁ ପ୍ରବଳ ଭୋକ ଲାଗିଲା। ସେ ମା ଅଞ୍ଜନାଙ୍କୁ ଖାଇବାକୁ ମାଗିଲେ। ମା ଖାଦ୍ୟ ଆଣିବାକୁ ଯାଉଥିବା ବେଳେ ମାରୁତି ଆକାଶକୁ ଚାହିଁ ଖେଳୁଥିଲେ। ଉଦିତ ସୂର୍ଯ୍ୟଙ୍କୁ ଦେଖି ମାରୁତି ଫଳ ବୋଲି ଭାବିଲେ, ଆଉ ଆକାଶ ମାର୍ଗକୁ ଉଡ଼ିଯାଇ ସୂର୍ଯ୍ୟଙ୍କୁ ଫଳ ବୋଲି ଭାବି ଗିଳି ପକେଇଲେ। ସୂର୍ଯ୍ୟଙ୍କୁ ଗିଳିଦେବା ପରି ସମଗ୍ର ସଂସାର ଅନ୍ଧାରରେ ବୁଡ଼ିଗଲା। ଏକଥା ଦେବରାଜ ଇନ୍ଦ୍ର ଜାଣିବା ପରେ କ୍ରୋଧିତ ହୋଇ ମାରୁତିଙ୍କ ଉପରକୁ ବଜ୍ର ପ୍ରହାର କଲେ। ମାରୁତି ତଳେ ପଡ଼ି ଚେତା ହରାଇଲେ। ପବନଦେବ ପୁଅର ଏଭଳି ସ୍ଥିତି ଦେଖି କ୍ରୋଧିତ ହେଲେ ଏବଂ ସମଗ୍ର ସଂସାରେ ପବନ ସଞ୍ଚାଳନ ବନ୍ଦ କରିଦେଲେ। ଚାରିଆଡ଼େ ହାହାକାର ପଡ଼ିଗଲା। ଏଥର ସମସ୍ତ ଦେବତା ମିଶି ମାରୁତିଙ୍କୁ ଜୀବନଦାନ କରିବାକୁ ଆସିଲେ। ପିତା ପବନଙ୍କ କ୍ରୋଧ ଦେଖି ଦେବତାମାନେ ତାଙ୍କୁ ବର ଦେବାକୁ ଲାଗିଲେ। ଇନ୍ଦ୍ର ମାରୁତିଙ୍କ ଥୋଡ଼କୁ ବଜ୍ର ପ୍ରହାର କରିଥିବାରୁ ତାଙ୍କ ନାଁ ହେଲା ହନୁମାନ। ହନୁର ସଂସ୍କୃତ ଅର୍ଥ ଥୋଡ଼। ଏହି କାରଣରୁ ସେହି ଦିନଠାରୁ ମାରୁତି ହନୁମାନ ନାମରେ ନାମିତ ହେଲେ। ବଜ୍ର ପ୍ରହାର ହୋଇଥିବାରୁ ବଜରଙ୍ଗୀ ବୋଲି ନାଁ ମଧ୍ୟ ଦିଆଗଲା। ଦେବତାମାନେ ଅମରତ୍ୱ ସହ ବଳବାନ ହେବାର ବର ଦେଲେ। ହନୁମାନ ନିଜର ପ୍ରବଳ ବଳ ଓ ପରାକ୍ରମ ଥାଇ ମଧ୍ୟ କେବେ ଅହଙ୍କାର କରିନଥିବାରୁ ଯୁଗେ ଯୁଗେ ପ୍ରଭୁ ଭକ୍ତ ଭାବେ ପୂଜିତ ହୋଇ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।